ରଘୁ ରାଘବେନ୍ଦ୍ର ଚକ୍ତେ ମାଣିକଗଡ଼ର ଉତ୍ତରାଧିକାରୀ ରାଘବେନ୍ଦ୍ର ଚକ୍ତେ। ରଘୁ ତୁ ଜାଣିନୁ ମୁଁ କିଏ? ଏ ଶଳା ଜାଣିଛି ବେ, ଜାଣିଛି ତତେ ଭଲ ଭାବରେ ଜାଣିଛି। ତୁ ଶଳା ବାଂଲାଦେଶରୁ ଅନଧିକାରରେ ମୋ ଦେଶ ଭିତରକୁ ପଶି ଆସିଥିବା ଗୋଟେ ଭଡ଼ାଟିଆ ଗୁଣ୍ଡା। ତୋ ନାଁ ଲିଆକତ ଅଲ୍ଲୀ। ଏଇ ରଘୁ ଠୋକିନା ଦେବି, ଗାଲ ଫଟେଇଦେବି। କାହିଁ ସେମିତି ଦଉଛୁ, କାହିଁ ସେମିତି ଦଉଛୁ? ଚୁପଚାପ ଠିଆ ହେଇ ମୋ କଥା ଶୁଣ। ତୋରି ଭଳିଆ କୁକୁର ଗୁଡାକ ପ୍ରଥମେ ମୋ ଦେଶ ଭିତରକୁ ଏମିତି କୌଶଳ କ୍ରମେ ପଶି ଆସନ୍ତି, ତାପରେ ମୋ ସରଳ ନିରୀହ ଗ୍ରାମବାସୀ ମାନଙ୍କୁ ଭାବପ୍ରବଣ କରି ଗାଁ ମୁଣ୍ଡରେ ଗୋଟେ ଝୁମ୍ପୁଡି କରି ରହିଯାଆନ୍ତି ନିଜ ପରିବାରକୁ ପୋଷିବା ପାଇଁ। ଫେରିବାଲା ଟିଂ ଟିଂ ବାଲ ବଦଲେ ବିସ୍କେଟ, କବାଡି ବାଲା ଭଙ୍ଗା ଲୁହା ଭଙ୍ଗା ଟିନ ଅଛି।